ଗଣେଶ କେମିତି ଭାଙ୍ଗିଲେ କୁବେରଙ୍କ ଅହଙ୍କାର? ଏକଦା କୁବେରଙ୍କୁ ନିଜ ଧନ ଉପରେ ଅହଙ୍କାର ହେବାକୁ ଲାଗିଲା। ତେଣୁ ସେ ନିଜ ଧନର ପ୍ରଦର୍ଶନ କରିବା ପାଇଁ ମହାଦେବଙ୍କୁ ଭୋଜନ ପାଇଁ ନିମନ୍ତ୍ରଣ କରିବାକୁ ଗଲେ। ମହାଦେବ ତାଙ୍କ ଉଦ୍ଦେଶ୍ୟ ଜାଣିଗଲେ, ତେଣୁ କହିଲେ, ମୁଁ ତ ଆସିପାରିବି ନାହିଁ, କିନ୍ତୁ ତୁମେ ମୋର ପୁତ୍ର ଶ୍ରୀ ଗଣେଶକୁ ନେଇପାରିବ। କୁବେର ଶ୍ରୀ ଗଣେଶକୁ ନିଜ ମହଲକୁ ନେଇଗଲେ। ଗଣେଶଙ୍କୁ ଭୋଜନ ଅର୍ପଣ କଲେ। ଶ୍ରୀ ଗଣେଶ କହିଲେ, ମୁଁ ପ୍ରଥମେ ଭୋଜନ ଗ୍ରହଣ କରିପାରିବି ନାହିଁ, କାରଣ ଯଦି ମୁଁ ପ୍ରଥମେ ଭୋଜନ ଗ୍ରହଣ କରିବି, ତେବେ ସବୁ ଭୋଜନ କମ୍ ପଡ଼ିଯିବ ଆଉ ଆପଣଙ୍କ ସବୁ ଅତିଥି ଭୋକରେ ହିଁ ରହିଯିବେ। ଏହା ଶୁଣି କୁବେର ଅହଙ୍କାରରେ କହିଲେ, ଆପଣ ସେଥିପାଇଁ ଚିନ୍ତା କରନ୍ତୁ ନାହିଁ, ମୋ ପାଖରେ କେବେ ବି ଭୋଜନ ସମାପ୍ତି ହେବ ନାହିଁ। ସେତେବେଳେ ଶ୍ରୀ ଗଣେଶ ଭୋଜନ କରିବାକୁ ଆରମ୍ଭ କଲେ। ସେ ଉଠିବାର ନାଁ ନେଉନଥିଲେ। ସେତେବେଳେ ରୋଷେଇର ସବୁ ଖାଦ୍ୟ ସରିଗଲା। ସେ କୁବେରଙ୍କର ଗିନା, ତାଟିଆ, ସୁନା, ରୂପା ଗହଣା ସବୁ ଖାଇବାକୁ ଲାଗିଲେ। ସେତେବେଳେ ଏହିସବୁ ମଧ୍ୟ ସମାପ୍ତି ହେଇଗଲା। ସେ କୁବେରକୁ ହିଁ ଖାଇବାକୁ ଦୌଡ଼ାଇଲେ। ତେଣୁ କୁବେର ଦୌଡ଼ି ଦୌଡ଼ି କୈଳାସରେ ପହଞ୍ଚିଲେ ଓ ମହାଦେବଙ୍କୁ କ୍ଷମା ମାଗିବାକୁ ଲାଗିଲେ। କୁହାଯାଏ କି ସେତେବେଳେ ମାତା ପାର୍ବତୀ ଗୋଟିଏ ତାଟିଆରେ ଭାତ ତିଆରି କରି ଗଣେଶଙ୍କ ପାଖକୁ ପଠାଇଲେ, ଯାହା ଖାଇବା ଦ୍ୱାରା ଗଣେଶର ଭୋକ ଶାନ୍ତି ହେଲା ଏବଂ କୁବେରର ଅହଙ୍କାର ଭାଙ୍ଗି ଯାଇଥିଲା।